ଭିତରେ ନାଚୁଥିଲେ ଲୋକ ରାତି ଦିନ ନାଚୁଥିଲେ ନାଚି ନାଚି ଥକି ଯାଉଥିଲେ ଆଉ ଶୋଇ ପଡ଼ୁଥିଲେ ପୁଣି ନିଦରୁ ଉଠିବା ପରେ ନାଚୁଥିଲେ ନା ଥିବା ବାଜା ନା ଗୀତ ଏମିତି ନାଚି ନାଚି ମୃତ୍ୟୁକୁ କୋଳେଇ ନେଇଥିଲେ 400 ଲୋକ ଏ ସାଂଘାତିକ ଘଟଣାଟି ଆଜି ବା କାଲିର ନୁହେଁ ତଥାପି ଶତାଧିକ ବର୍ଷ ତଳର ଏହି ଘଟଣାଟି ମନେ ପକାଇଲେ ଆଜି ବି ଛାତି ଥରି ଯାଉଛି 500 ବର୍ଷ ତଳର ଏହି ଘଟଣା 1518 ମସିହାରେ ଫ୍ରାନ୍ସର ଷ୍ଟାର୍ସବର୍ଗ ଅଞ୍ଚଳରେ ଦେଖାଦେଇଥିଲା ଏପରି ଏକ ଘଟଣା ନାଚିବା ଯୋଗୁଁ ଏତେ ଲୋକଙ୍କର ମୃତ୍ୟୁ ଘଟିନଥିଲା ବରଂ ଏହା ଥିଲା ଏକ ରୋଗ ଏହି ରୋଗ ହେଲେ ଲୋକ ନାଚିବା ଆରମ୍ଭ କରିଦେଉଥିଲେ ନାଚି ନାଚି ହୁଏତ ସେମାନେ ଅଚେତ ହୋଇଯାଉଥିଲେ ନଚେତ ମୃତ୍ୟୁ ମୁଖରେ ପଡ଼ୁଥିଲେ ଏପରି ଘଟଣା ଦୀର୍ଘ ଦିନ ଧରି ଚାଲିଥିଲା କେମିତି ଏ ରୋଗ ଆସିଥିଲା ଏବଂ ଏହାର ବୈଜ୍ଞାନିକ କାରଣ କ'ଣ ତାହା ଏବେ ବି ଅଜଣା ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ 1518 ଜୁଲାଇ 14 ତାରିଖ ଦିନ ଷ୍ଟାର୍ସବର୍ଗର ଜଣେ ମହିଳା ଫ୍ରାଉ ଟ୍ରାଫିଆ ହଠାତ୍ ନିଜ ଘରୁ ବାହାରି ଆସିଲେ ଏବଂ ରାସ୍ତାରେ ନାଚିବାକୁ ଲାଗିଲେ ନା ଥିଲା ଗୀତ ନା ଥିଲା ବାଜା ତଥାପି ମହିଳା ଜଣକ ନିଜ ଧୁନରେ ନାଚି ଚାଲିଥିଲେ ନାଚିବା ସମୟରେ ଫ୍ରାଙ୍କ ଶରୀର ମୁହଁ କିମ୍ବା ଭାବଢଙ୍ଗୀରେ ରୋଗର କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନଥିଲା ସେ ଖାଲି ନାଚୁଥିଲେ ନାଚି ନାଚି ରାତି ହୋଇଗଲା ହଠାତ୍ ସେ ତଳେ ପଡ଼ି ବେହୋସ ହୋଇଗଲେ ତାପରେ ତାଙ୍କ ସ୍ୱାମୀ ତାଙ୍କୁ ଘରକୁ ନେଇଯାଇଥିଲେ ତା ପରଦିନ ଫ୍ରାଉ ଉଠି ପୁଣି ନାଚିବା ଆରମ୍ଭ କରିଦେଇଥିଲେ ସେହିପରି 2-3 ଦିନ ଧରି ଫ୍ରାଉ ନାଚିଥିଲେ ନା ଖାଇଥିଲେ ନା ପିଇଥିଲେ ତାଙ୍କର ସ୍ୱାମୀ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଥିଲେ ଫ୍ରାଉଙ୍କ ପରେ ଆହୁରି 34 ଜଣ ଲୋକ ଏମିତି ନାଚିବା ଆରମ୍ଭ କରିଦେଇଥିଲେ ସାରା ସହରରେ ଏହି ଖବର ପ୍ରଚାରିତ ହୋଇଗଲା ଲୋକେ ଏହି ରୋଗର ନାଁ ଦେଇଥିଲେ ଡ୍ୟାନ୍ସିଂ ପ୍ଲେଗ୍ ହେଲେ ନାଚି ନାଚି ଯେତେବେଳେ ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଲା ପ୍ରଶାସନ ଚିନ୍ତାରେ ପଡ଼ିଗଲା ଜଣାପଡ଼ିଲା ଶରୀରରେ ରକ୍ତର ତାପମାତ୍ରା ବୃଦ୍ଧି ପାଇବାରୁ ଏପରି ହେଉଛି ପରେ ଡାକ୍ତର ପରାମର୍ଶ ଦେଲେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ନାଚିବାକୁ ଛାଡ଼ିଦିଅ ନାଚି ନାଚି ରକ୍ତର ତାପମାତ୍ରା କମିଗଲେ ନାଚ ବି ବନ୍ଦ ହୋଇଯିବ ଶେଷରେ ନାଚିବା ଲାଗି ଏକ ବଡ଼ ଜାଗା ପ୍ରସ୍ତୁତ କରାଗଲା ହେଲେ କିଛି ଲାଭ ହେଲାନି କାରଣ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାକୁ ଲାଗିଲା କେହି କେହି ଭାବିଲେ ଏହା ସେଣ୍ଟ ଭାଇଟସ୍ଙ୍କ ଅଭିଶାପ କାରଣରୁ ହୋଇଛି କୁହାଯାଏ ଫ୍ରାନ୍ସରେ ସେଣ୍ଟ ଭାଇଟସ୍ ନାମକ ଜଣେ ସନ୍ଥ ଥିଲେ ଯିଏ ଲୋକଙ୍କ ରୋଗ ନାଚି ଗାଇ ଦୂର କରିପାରୁଥିଲେ ଯାହା ବି ହେଉ ଏହି ରୋଗ ମାସ ମାସ ଧରି ଲାଗି ରହିଥିଲା ଏଥିରେ 400 ଲୋକ ପ୍ରାଣ ହରାଇଥିଲେ ବ୍ୟୁରୋ ରିପୋର୍ଟ ଓଡ଼ିଶା ସମ୍ବାଦ